ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ମୋର ଆମେ ଏବେ ସନ୍ଧ୍ୟାବେଳ ଟାଇମ୍ରେ ସାଇ ମନ୍ଦିର ଯାଉଛୁ, କାରଣ ସେଠି ମହାଯଜ୍ଞ ଥିଲା। ଆଜି ମହାଯଜ୍ଞରେ ପୂର୍ଣ୍ଣାହୁତି ଥିଲା। ଏବେ ଦେଖନ୍ତୁ, ସାଇ ମନ୍ଦିର ଆସିକି ପହଞ୍ଚିଗଲାଣି। ଆମେ ମନ୍ଦିର ଭିତରକୁ ବର୍ତ୍ତମାନ ଯିବୁ। ମନ୍ଦିର ଭିତରେ ଦେଖନ୍ତୁ, ସେଠା ବହୁତ ସୁନ୍ଦର ସଜାସଜି ହେଇଥିଲା, କାରଣ ଯଜ୍ଞରେ ଆଜି ପୂର୍ଣ୍ଣାହୁତି ଥିଲା। ବହୁତ ଲୋକ ଥିଲେ ସାଙ୍ଗମାନେ। ଦେଖନ୍ତୁ ସାଇବାବାଙ୍କୁ। ତାପରେ ସେଠି ପୂଜା କଲୁ। ପୂଜା ସାରିଲା ପରେ ସବୁଆଡ଼େ ବୁଲିକି ଆପଣମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ଚାରିପଟ ଯାକ ବହୁତ ଦେବାଦେବୀ ଠାକୁର ଅଛନ୍ତି। ଆପଣମାନେ ବି ଯା ଆସନ୍ତୁ। ଆପଣମାନଙ୍କୁ ପ୍ଲେସ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଏବେ ଦେଖନ୍ତୁ, ମୁଁ ଚାରିପଟ ବୁଲେଇକି ଆପଣମାନଙ୍କୁ ଦେଖେଇବି। ତାପରେ ପୂର୍ଣ୍ଣାହୁତି, ଆମେ ଟିକେ ସେଠି ମନ୍ଦିର ପାଖରେ ଚାରିପଟ ବୁଲି ସାରିଲା ପରେ ବସିଲୁ। ବସି ସାରିଲା ପରେ ଏବେ ପୂର୍ଣ୍ଣାହୁତି, ଦେଖନ୍ତୁ କେତେ ଲୋକ ହେଇଥିଲେ। ଆମେ ଏବେ ତଳକୁ ଯିବୁ, ଯେଉଁଠି ପୂର୍ଣ୍ଣାହୁତି ହେଉଥିଲା, ମନ୍ଦିରକୁ, ମନ୍ଦିରରୁ ବାହାରିକି। ତାପରେ ବହୁତ ଭିଡ଼ ବି ହେଇଥିଲା। ଦେଖନ୍ତୁ, ବହୁତ ଲୋକ ହେଇଥିଲେ। ଏବେ ତ ଟିକେ ଟିକେ ଫାଙ୍କା ହେଇଗଲାଣି, କାରଣ ଆମେ ଡେରିରେ ଯାଇଥିଲୁ। ଦେଖନ୍ତୁ, ପୂର୍ଣ୍ଣାହୁତି ପାଖକୁ ଆମେ ଆସିଲୁ। ଯେହେତୁ ରାତି ହେଇଯାଇଥିଲା, ତାପରେ ବାଣ ମରା ବି ଷ୍ଟାର୍ଟ ହୋଇଯାଇଥିଲା, କାରଣ ପୂର୍ଣ୍ଣାହୁତି ସରିଲା ପରେ ବାଣ ମରା ଷ୍ଟାର୍ଟ ହୋଇଯାଇଥିଲା ସେଠି। ଆଉ ସାଇନାକୁ ବାଣ ଡର, ତେଣୁକରି ଆମେ ବି ଘରକୁ ବାହାରି ପଡ଼ିଥିଲୁ ଆସିବା ପାଇଁ, କାରଣ ତାକୁ ସେ କାନ୍ଦିଲା ବହୁତ ଜୋରେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟରେ କେମିତି ଲାଗିଲା ମନ୍ଦିର ଆପଣ କମେଣ୍ଟରେ ଜଣାଇବେ। ରହୁଛି, ବାଏ, ଜୟ ଜଗନ୍ନାଥ।